ସମସ୍ତ ଶକ୍ତିପୀଠରେ ଚାଲିଛି ମାଙ୍କ ଦଶହରା ପୂଜା। ଏ ଅବସରରେ ଅନୁଗୁଳରେ ଲୋକେ ନିଜ ନିଜର ଗାଡି ପୂଜା କରୁଛନ୍ତି। କୋରୋନା କଟକଣା ଯୋଗୁ ପୀଠ ଭିତରକୁ ପ୍ରବେଶ ଉପରେ କଟକଣା ଲାଗିଛି। ତେଣୁ ବାହାରେ ଶହ ଶହ ସଂଖ୍ୟାରେ ଗାଡି ପୂଜା କରାଯାଉଛି। ଲୋକେ ନିଜ ନିଜ ଗାଡିକୁ ଧୋଇ ମାଙ୍କ ପୀଠକୁ ଆଣୁଛନ୍ତି। ଲୋକଙ୍କ ବିଶ୍ୱାସ, ଆଜି ଦିନରେ ମାଙ୍କ ପୀଠରେ ଗାଡି ପୂଜା କଲେ ଗାଡି ସୁରକ୍ଷିତ ରହିବା ସହ ଧନଜୀବନ ସୁରକ୍ଷିତ ରହେ। ଆଜି ବିଭିନ୍ନ ଶକ୍ତିପୀଠରେ ମାଙ୍କର ଦଶହରା ଉତ୍ସବ ପାଳନ ହେଉଛି। ଏହି ଅବସରରେ ମାଙ୍କର ଯଥାବିଧି ପୂଜାର୍ଚ୍ଚନା ଚାଲିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ବିଶେଷତ୍ୱ ହେଉଛି ଯେ ଆଜିକା ଦିନରେ ସମସ୍ତେ ଯାହା ପାଖରେ ବି ଗାଡ଼ି ଅଛି, ଦୁଇ ଚକିଆ ହେଉ ଚାରି ଚକିଆ ହେଉ, ସବୁ ଗାଡ଼ିକୁ ଆଜି ମାଙ୍କ ପାଖରେ ଆସିକି ପୂଜା କରୁଛନ୍ତି। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିକିରି ମାଙ୍କ ପାଖରେ ପୂଜା ହେଉଛି। ଲୋକଙ୍କର ବିଶ୍ୱାସ ଯେ ଆଜିକା ଦିନରେ ଗାଡ଼ିକୁ ପୂଜା କଲେ ଗାଡ଼ି ସୁରକ୍ଷିତ ରହେ ଏବଂ ଗାଡ଼ି ଚଲାଉଥିବା ଲୋକ ମଧ୍ୟ ସୁରକ୍ଷିତ ରହେ, ଏହି ବିଶ୍ୱାସ ନେଇକିରି ଆଜି ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ପୂଜା ଚାଲିଛି। ଆମ ପାଖରେ ଅନେକ ଗାଡ଼ି ମାଲିକ ଅଛନ୍ତି, ଯେଉଁମାନେ ଗାଡ଼ି ପୂଜା କରୁଛନ୍ତି, ଦେହୁରୀ ଅଛନ୍ତି, ଯେଉଁମାନେ ପୂଜା କରୁଛନ୍ତି ନିଜେ। କ'ଣ କହିବେ ଆଜିକା ଦିନରେ କେତେ ଗାଡ଼ି ପୂଜା ହେଉଛି, ଆଜି କାହିଁକି ପୂଜା ହେଉଛି? ଆଜି ମାଆଙ୍କ ମା ବୁଢ଼ୀ ଠାକୁରାଣୀଙ୍କର ପୀଠରେ ଦଶହରା ପୂଜା ହେଉଛି ଏବଂ ଗାଡ଼ି ପୂଜା କଲେ ମାଆଙ୍କ ପାଖରେ ଗାଡ଼ି ସୁରକ୍ଷିତ ରହେ ଏବଂ ଭକ୍ତମାନେ ଲାଭ ସୁରକ୍ଷିତ ରୁହନ୍ତି ଏବଂ ଲାଭ ପାଆନ୍ତି। ଆଜି କେତେ ଗାଡ଼ି ସକାଳୁ କେଉଁ ସମୟରେ ଚାଲିଲାଣି, କେତେ ଗାଡ଼ି ପୂଜା ହେଲାଣି? ଆଜି ସକାଳ ସାତଟାରୁ ଚାଲିଲାଣି ଗାଡ଼ି ପୂଜା, 200-300 ଗାଡ଼ି ହେଇଛି। ଆପଣ କହିବେ ଜଣେ ଗାଡ଼ି ମାଲିକ ଆଜି ଗାଡ଼ି ପୂଜା କଲେ, କ'ଣ ତାତ୍ପର୍ଯ୍ୟ କ'ଣ ଆଜିର? ଆଜି ତ ପବିତ୍ର ଦଶମୀ ପୂଜା ଶକ୍ତିପୀଠରେ, ଆଜି ଗାଡ଼ି ପୂଜା କଲେ ଗାଡ଼ି ସୁରକ୍ଷିତ ରୁହେ, ପ୍ଲସ୍ ନିଜେ ବି ସୁରକ୍ଷିତ ରୁହନ୍ତି, ଆଉ ଏହା ଆମର ବିଶ୍ୱାସ ରହୁଛି। ଆଉ ଆପଣ କେତେବେଳେ ଆସିଲେଣି, କେମିତି ଗାଡ଼ି ପୂଜା କଲେ, କେତେ ପୂଜା କଲେଣି, କ'ଣ? ମୁଁ ଆସିଲିଣି 8ଟା ବେଳୁ ଆସିଲିଣି ଗାଡ଼ି। ତଥାପି ଏଇଠି ଆମର ବୁଢ଼ୀ ଠାକୁରାଣୀ ପୀଠ ପାଖରେ କୋଭିଡ଼ କଟକଣା ଯୋଗୁଁ ଭିତରେ ତ ପୂଜା ହେଇପାରୁନି, ତେଣୁ ଏ ବାହାରେ ପୂଜା କରୁଛନ୍ତି। ତଥାପି ହଜାର ହଜାର ଗାଡ଼ି ପୂଜା ହେଇସାରିଲାଣି। ଆପଣ କ'ଣ କହିବେ ଗାଡ଼ି ଆଜି ପୂଜା କଲେ, କାହିଁକି ଆଜି ପୂଜା କଲେ? ଆମର ଦଶହରାରେ ଗାଡ଼ିଟା ପୂଜା କଲା ପରେ ଆମେ ଗାଡ଼ି ସୁରକ୍ଷିତ ରହିବ, ଆଉ ଆମେ ସୁରକ୍ଷିତ ରହିବୁ ବୋଲି ଆମେ ମାଆଙ୍କ ପାଖରେ ମାନସିକ କରି ପୂଜା କରୁ। ଆଜି ପବିତ୍ର ଦଶହରା ତିଥିରେ ଗାଡ଼ି ପୂଜା କଲେ ଗାଡ଼ି ବି ସୁରକ୍ଷିତ ରହିବ ଏବଂ ଧନ ଜୀବନ ସବୁକିଛି ସୁରକ୍ଷିତ ରହିବ, ଏହି ବିଶ୍ୱାସ ନେଇକି ସକାଳୁ ଆରମ୍ଭ ହୋଇଯାଇଛି ମାଆଙ୍କ ପୀଠରେ ଗାଡ଼ି ପୂଜା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପୂଜା ଚାଲୁ ରହିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।